ବୈଦେଶିକ ସାହିତ୍ୟ। ହେରୋଡୋଟସ୍ ତାରାନାଥ କେବେ ମଧ୍ୟ ଭାରତକୁ ଆସିନଥିଲେ, କିନ୍ତୁ ବିଭିନ୍ନ ଉତ୍ସରୁ ସୂଚନା ସଂଗ୍ରହ କରିଥିଲେ। ହେରୋଡୋଟସ୍ ହେଉଛନ୍ତି ଜଣେ ଗ୍ରୀକ୍ ଐତିହାସିକ ଏବଂ ତାଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ତାରାନାଥ ହେଉଛନ୍ତି ଜଣେ ତିବ୍ବତ ଐତିହାସିକ ଏବଂ ତାଙ୍କର ଦୁଇଟି ପୁସ୍ତକର ନାମ ହେଉଛି ଡୁଲଭା ଓ ତାଙ୍ଗିଉର, ଯାହା ବୌଦ୍ଧ ଇତିହାସ ସହିତ ସମ୍ପର୍କିତ। ଐତିହାସିକମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଗ୍ରୀକମାନେ ଭାରତକୁ ଆସିଥିଲେ। ଆଲେକଜାଣ୍ଡାରଙ୍କ ଭାରତ ଅଭିଯାନ ଇଣ୍ଡୋ-ଗ୍ରୀକ୍ ସମ୍ପର୍କରେ ଏକ ନୂତନ ଯୁଗ ସୃଷ୍ଟି କରିଥିଲା। ଆଲେକଜାଣ୍ଡାରଙ୍କ ସହିତ ଆସିଥିବା ଐତିହାସିକଙ୍କ ନାମ ହେଉଛି ନିୟର୍ଚୁସ୍ ଓ ଆନସିକ୍ରିଟ୍ସ। ଏହି ଐତିହାସିକଙ୍କ ପାଖରେ ଭାରତର ଉତ୍ତର-ପଶ୍ଚିମ ଅଞ୍ଚଳ ଆଲେକଜାଣ୍ଡାରଙ୍କ ଅଭିଯାନ ସମ୍ପର୍କରେ ଅନେକ ସୂଚନା ଥିଲା। ଗ୍ରୀକ୍ ଜେନେରାଲ ସେଲୁକସଙ୍କ ରାଷ୍ଟ୍ରଦୂତ ମେଗାସ୍ଥିନିସ୍ ମୌର୍ଯ୍ୟ ଶାସକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ଆସିଥିଲେ। ମେଗାସ୍ଥିନିସ୍ ଲେଖିଥିବା ପୁସ୍ତକର ନାମ ହେଉଛି ଇଣ୍ଡିକା। ଅନ୍ୟାନ୍ୟ ବୈଦେଶିକ ସାହିତ୍ୟର ଉଦାହରଣ ହେଉଛି ଟୋଲେମୀଙ୍କ ଭୂଗୋଳ ଓ ପ୍ଲିନିଙ୍କ ପ୍ରାକୃତିକ ଇତିହାସ ଇତ୍ୟାଦି। କିଛି ଅନାମ ଗ୍ରୀକ୍ ନାବିକଙ୍କ ଦ୍ୱାରା ରଚନା କରାଯାଇଥିବା ଏରିଥ୍ରାନ୍ ସାଗରର ପେରିପ୍ଲସ୍ ପୁସ୍ତକରୁ ଆମେ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀର ଭାରତର ବନ୍ଦର, ପୋତାଶୟ ଓ ବାଣିଜ୍ୟିକ ଜୀବନ ସମ୍ପର୍କରେ ସୂଚନା ପାଇଥାଉ। ଗୁପ୍ତ ଶାସକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଚୀନର ତୀର୍ଥଯାତ୍ରୀ ଫାହିୟାନ୍ ଭାରତକୁ ଆସିଥିଲେ ଓ ପାଖାପାଖି 15 ବର୍ଷ ଭାରତରେ ରହିଥିଲେ। ଆଇସିଙ୍ଗ୍ ହେଉଛନ୍ତି ଚୀନର ପରିବ୍ରାଜକ, ଯିଏ ଭାରତର ବୌଦ୍ଧ ଧର୍ମ ସମ୍ପର୍କରେ ଅନେକ ପୁସ୍ତକ ସଂକଳନ କରିଥିଲେ। ବହୁଳ ଖ୍ୟାତିସମ୍ପନ୍ନ ବୌଦ୍ଧ ବିଦ୍ୱାନ ହୁଏନ୍-ସାଂ ଭାରତକୁ ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ଆସିଥିଲେ। ହୁଏନ୍-ସାଂଙ୍କ ଭ୍ରମଣ ଡାଏରୀର ନାମ ହେଉଛି ସିୟୁକି। ହୁଏନ୍-ସାଂଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା ବୌଦ୍ଧ ଧର୍ମ, କିନ୍ତୁ ଏଥିରେ ସମକାଳୀନ ରାଜନୈତିକ ଅବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ମିଳିଥାଏ। ଆଲ୍-ବିରୁନି ଗଜନିର ସୁଲତାନ ମାମୁଦଙ୍କ ସହ ଭାରତକୁ ଆସିଥିଲେ। ତାଙ୍କ ପୁସ୍ତକର ନାମ ହେଉଛି ତହକିକ୍-ଇ-ହିନ୍ଦ। ଏଥିରେ ହିନ୍ଦୁଙ୍କ ବ୍ୟବହାର, ବିଜ୍ଞାନ ଓ ସାହିତ୍ୟ ସମ୍ପର୍କରେ ଅନେକ ସୂଚନା ମିଳିଥାଏ। ମିନ୍ହାଜୁଦ୍ଦିନ୍ ସିରାଜଙ୍କ ପୁସ୍ତକର ନାମ ହେଉଛି ତବାକତ୍-ଇ-ନାସିରୀ। କିଛି ଅନ୍ୟାନ୍ୟ ମୁସଲମାନ ଲେଖକଙ୍କ ନାମ ହେଉଛି ଅଲ୍-ମାସୁଦି, ନିଜାମୁଦ୍ଦିନ୍, ହସନ୍ ନିଜାମ ଇତ୍ୟାଦି।